ଖାଇଗଲି ଛୁଆଙ୍କ ଟଙ୍କା ସ୍କୁଲ ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହରିଲୁଟ ଏଭଳି ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା କୋଟପାଡ଼ର ଠକଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ବିଦ୍ୟାଳୟ ନିର୍ମାଣ ପାଇଁ 2010 ମସିହାରେ ସରକାର ଅର୍ଥ ଯୋଗାଇ ଦେଇଥିଲେ ହେଲେ ସେହି ଅର୍ଥକୁ ସଠିକ୍ ଭାବେ ବିନିଯୋଗ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଆସିଥିବା ଅର୍ଥରେ ମାତ୍ର ଗୋଟିଏ ଶ୍ରେଣୀ ଗୃହ ଅଫିସ ଗୃହ ରୋଷେଇ ଗୃହ ଏବଂ ଶୌଚାଳୟ ନିର୍ମାଣ ହୋଇଛି ବାକି ଥିବା ଆଉ ଗୋଟିଏ ଶ୍ରେଣୀ ଗୃହ 10 ବର୍ଷ ହେବ ସରିବାର ନାଁ ଧରୁନି ବାକି ଅର୍ଥକୁ ବାଟମରଣା କରାଯାଇଛି ସ୍କୁଲରେ ଯେଉଁ ଦୁଇଟା ମହଳା ପାଇଁ ପଇସା ଆସିଥିଲା ଗୋଟେ ମହଳା ହେଇକି ଉପର ମହଳା ରହିଯାଇଛି ସେମିତି ଆଉ ବିଡ଼ିଓକୁ ଆଉ ସି ବିଓକୁ ବି ଜଣାଇଲୁ କେହି ଆମ କଥା ଶୁଣିଲେ ନାହିଁ ସବୁ ମିଶିକି ପଇସା କହିଦେଇଛି କିନ୍ତୁ ଆମେ ଜାଣିନୁ କିନ୍ତୁ ଆମେ ଜଗା ରାଓକୁ ଦେଇଥିଲୁ କାମଟା ସେ କରୁଥିଲା ସେ ତଳର ମହଳା କରିଦେଇକି ଉପର ମହଳା ପଇସା ବି ଉଠେଇକି କହିଦେଇଛନ୍ତି ଗାଁ ଲୋକ ଭାବୁଛନ୍ତି କି ଯଦି ଆଉ ଗୋଟେ ମହଲା ନ ହେବ ତାହେଲେ ସ୍କୁଲକୁ ତାଲା ପକାଇବ ଆଉ ଯଦି କୌଣସି ଅସୁବିଧା ହେଲେ ହେବ ବୋଲି କଲେକ୍ଟର ପାଖକୁ ଯିବୁ ବୋଲି ସମସ୍ତେ କହୁଛନ୍ତି ଗୋଟିଏ ଶ୍ରେଣୀଗୃହରେ ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏନେଇ ସିଆର୍ସିସି ଏବିଓ ବିଓଙ୍କୁ ଅବଗତ କରିଥିଲେ ସୁଦ୍ଧା କେମିତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେପଟେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ତଦନ୍ତ ପରେ ଘଟଣା ଜଣାପଡ଼ିବ ପଇସା ଆସିଲା 10 ଲକ୍ଷ ଟଙ୍କା ଆଗରୁ 10 ଲକ୍ଷ ଆସିଲା ତା ଭିତରେ ପଇସା କାମ ବି ଚାଲିଥିଲା ପଇସା ତାଙ୍କେ ବେଗାବେଗି ଉଠାଇ ଉଠାଇ ଧରିଗଲା ପଇସାକୁ ମୋତେ ସାଇନ୍ କରାଇକରି ସବୁବେଳେ ଆସି ନେଲା ପଇସାକୁ ମୁଁ ଏତେ ଉଠାଇବି ନାହିଁ ବୋଲିକରି କହିବାରୁ ତାଙ୍କେ କହିଲା କି ନାଇଁ ଉଠାଉ କିନା କାମ ତ ଚାଲିଛି ବୋଲିକରି କହିଲା ଯେତିକି ପଇସା ସବୁ 10 ଲକ୍ଷରୁ 9 ଲକ୍ଷ ଉଠାଇଲା ଏବେ 128,000 ବିଦ୍ୟାଳୟ ଅର୍ଥ ହରିଲୁଟର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ରୁ ଥବିର ସମରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ